ଏଇଟାକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଙ୍କର ସ୍ୱଚ୍ଛତା ଆମେ ମଧ୍ୟ କାହାକୁ ଛାଡ଼ୁନୁ ଏଇ କଥା କହିବା ପାଇଁ ପ୍ରଚାର କରିବା ପାଇଁ ଏଭଳି କରିଛନ୍ତି, ଏଭଳି ବି କରିନଥାନ୍ତେ। ଅନେକ କେସ୍କୁ ଏମିତି ଛାଡ଼ି ଦେଇଛନ୍ତି, ଅନେକ ବିଧାୟକ, ଅନେକ ମନ୍ତ୍ରୀ, ଅନେକ ସାଂସଦ ଏଇଭଳି ସବୁ ଅଭିଯୁକ୍ତ ହେଇକି ଅଛନ୍ତି ବିଭିନ୍ନ ଅଭିଯୋଗରେ। ଏଇଠି ଯେଉଁ କଥା ହେଲା, ଏଇଟା ତ ପ୍ରଥମ କଥା ନଥିଲା, ବିଧାୟକଙ୍କର ଏଇଟା ପ୍ରଥମ କଥା ନଥିଲା। ଆପଣ ଯେଉଁ କଥା କହୁଛନ୍ତି, ଅନେକ ଘଟଣା ଘଟିଛି, ଏସ୍ପିଙ୍କ ହାତ ଉଠିବା କଥା ହଉ କି ତହସିଲଦାରକୁ ଆକ୍ରମଣ କରିଥାଉ, ଅନେକ କଥା ଘଟିଛି ଆମର। କିନ୍ତୁ ଆଜି ଯେଉଁ ଆକ୍ସନ୍ଟା ନିଆହେଉଛି ସେଇଟା ଗୋଟେ ସେଥିରୁ ଜଣାପଡ଼ୁଛି ସରକାର ତାଙ୍କ ଭାବମୂର୍ତ୍ତିକୁ ଆଉ ଟିକେ ସ୍ପଷ୍ଟ ମାନେ ସ୍ୱଚ୍ଛ ବୋଲି ପ୍ରମାଣିତ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ବରଂ ନେଇଛନ୍ତି। ଯେତିକି ନିରଙ୍କୁଶଙ୍କର ଶାସନ ମାନେ ଶାସନ ଯେଉଁ ବ୍ୟବସ୍ଥା ଚାଲିଛି ସେତିକି ସେତିକି ଅହଂକାର ବଢ଼ୁଛି ଏବଂ ହିଂସା ବି ବଢ଼ୁଛି। ବିଜେଡି ସରକାରରେ ହିଂସା କରୁଥିବା ବିଧାୟକଙ୍କ ସଂଖ୍ୟା ବହୁତ ଅଧିକା। ଫଟୋ ଉଠା ଛାପାମାରା କରିକି ଗିରଫ ଉଦ୍ୟମର ଗୋଟେ ନାଟକ କରିଥିଲା ଖୋର୍ଦ୍ଧା ପୁଲିସ, ତାର ପର୍ଦ୍ଦାଫାସ ହେଇଛି। ତ ସୁରତ ବିଶ୍ୱାଳ ଆପଣଙ୍କ ଠାରୁ ଆରମ୍ଭ କରିବି, ମାସେ ଲାଗିଗଲା ଏବଂ ପୁଲିସ ବି ଗିରଫ କରିନି, କୋର୍ଟ ଅର୍ଡ଼ର ଦେଲେ, ବେଲ୍ ରିଜେକ୍ଟ କଲେ, ତାପରେ ଗିରଫ ହେଲେ, ଏପର୍ଯ୍ୟନ୍ତ ପୁଲିସ କ'ଣ କରୁଥିଲା? ଇଏ ମୋ ପୁଲିସ ସୁକ୍ତ ସୁରତ ବିଶ୍ୱାଳ କଥା ହେଉଛି, ଆପଣ କାହାଠୁ କ'ଣ ଆଶା କରୁଛନ୍ତି? ୟା ପୂର୍ବରୁ ଯେଉଁ ଯେଉଁ କେସ୍ ଯେଉଁ ଯେଉଁଟା ମାନେ ଜନସାଧାରଣଙ୍କ ଭିତରେ ସବୁଠୁ ଚର୍ଚ୍ଚିତ ମକଦ୍ଦମା, ପ୍ରତାପ ଜେନାଙ୍କ କେସ୍ ମାନେ ସିଧାସଳଖ ମର୍ଡ଼ର କେସ୍ର ସମ୍ପୃକ୍ତି FIR ତାଙ୍କ ନାଁରେ ଅଛି, ଏଭଳି ଆହୁରି କେତେକ ମନ୍ତ୍ରୀ ବିଧାୟକ ଅଛନ୍ତି ଯେଉଁମାନଙ୍କ ନାଁରେ ସିଧାସଳଖ ଅଭିଯୋଗ ବି ଅଛି। ଜଣେ ତ ପ୍ରଣୟ ସାହୁ ଥାନାରେ ଗାଇସିଲେଟ ଥାନାରେ ପଶିକିରି ବାଡ଼େଇଲେ, ମାନେ ଆପଣଙ୍କର ଯେଉଁ ଅଛନ୍ତି ଆଉ ଜଣେ ସିଂ ସୁଶାନ୍ତ ସିଂ ତାଙ୍କ କାରଣମା କିଛି କମ୍ ନୁହେଁ। ଅରୁଣ ସାହୁଙ୍କ ନାଁରେ ମର୍ଡ଼ର କେସ୍ ଠୁ କିଡ଼ନାପ୍ କେସ୍ ଠୁ ବିଭିନ୍ନ କେସ୍ରେ ସୁରକ୍ଷା ଦେବା କଥା ସବୁ କଥା ଅଭିଯୋଗ ଅଛି। ବିକ୍ରମ ଆରଖଙ୍କ କେସ୍ ବର୍ତ୍ତମାନ ଚର୍ଚ୍ଚାରେ ଅଛି, ରାଜ୍ୟବାସୀ ଦେଖୁଛନ୍ତି। ଏବେ ଯେଉଁ ହେଇଛି ଆପଣ ଏତେ ଡେରିରେ ହେଲେ ବୋଲି କହୁଛନ୍ତି, ମୁଁ ତ ତା ପଛରେ ଆଉ କିଛି କଥା ଦେଖିପାରୁଛି। ଏଇଟାକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଙ୍କର ସ୍ୱଚ୍ଛତା ଆମେ ମଧ୍ୟ କାହାକୁ ଛାଡ଼ୁନୁ ଏଇ କଥା କହିବା ପାଇଁ ପ୍ରଚାର କରିବା ପାଇଁ ଏଭଳି କରିଛନ୍ତି, ଏଭଳି ବି କରିନଥାନ୍ତେ। ଅନେକ କେସ୍କୁ ଏମିତି ଛାଡ଼ି ଦେଇଛନ୍ତି, ଅନେକ ବିଧାୟକ, ଅନେକ ମନ୍ତ୍ରୀ, ଅନେକ ସାଂସଦ ଏଇଭଳି ସବୁ ଅଭିଯୁକ୍ତ ହେଇକି ଅଛନ୍ତି ବିଭିନ୍ନ ଅଭିଯୋଗରେ। ଏଇଠି ଯେଉଁ କଥା ହେଲା, ଏଇଟା ତ ପ୍ରଥମ କଥା ନଥିଲା, ବିଧାୟକଙ୍କର ଏଇଟା ପ୍ରଥମ କଥା ନଥିଲା। ଆପଣ ଯେଉଁ କଥା କହୁଛନ୍ତି, ଅନେକ ଘଟଣା ଘଟିଛି, ଏସ୍ପିଙ୍କ ହାତ ଉଠିବା କଥା ହଉ କି ତହସିଲଦାରକୁ ଆକ୍ରମଣ କରିଥାଉ, ଅନେକ କଥା ଘଟିଛି ଆମର। କିନ୍ତୁ ଆଜି ଯେଉଁ ଆକ୍ସନ୍ଟା ନିଆହେଉଛି ସେଇଟା ଗୋଟେ ସେଥିରୁ ଜଣାପଡ଼ୁଛି ସରକାର ତାଙ୍କ ଭାବମୂର୍ତ୍ତିକୁ ଆଉ ଟିକେ ସ୍ପଷ୍ଟ ମାନେ ସ୍ୱଚ୍ଛ ବୋଲି ପ୍ରମାଣିତ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ବରଂ ନେଇଛନ୍ତି। ହେଉଛି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଏବେ ଆମେ ଗୋଟିଏ ପଞ୍ଚାୟତ ନିର୍ବାଚନ ସାମ୍ନା କରିବାକୁ ଯାଉଛେ, ୟା ପୂର୍ବରୁ ଗୋଟେ ପଞ୍ଚାୟତ ନିର୍ବାଚନ ସାମ୍ନା କରିଥିଲେ ଏବଂ 17ରୁ ଉର୍ଦ୍ଧ୍ୱ ମର୍ଡ଼ର କେସ୍ ହେଲା ନିର୍ବାଚନ ପରବର୍ତ୍ତୀ ହିଂସାରେ। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରରେ ଯିଏ ଅହିଂସାକୁ ସମ୍ବିଧାନରେ ଯୋଡ଼ିବାକୁ ଚାହୁଁଛନ୍ତି ତାଙ୍କରି ଦଳର ନେତୃତ୍ୱଙ୍କ ନେତୃତ୍ୱରେ ଏସବୁ ଅଘଟଣ ଘଟିଲା ଏବଂ କାହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ପ୍ରଶାସନ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ, ସେଠି ନ୍ୟାୟ ଲୋକମାନେ ପାଇବାରେ ଅସଫଳ ହେଲେ ଏବଂ ସରକାର କେବଳ କଥାରେ କହୁଛନ୍ତି ଯେ ଅହିଂସା ବା ସ୍ଲୋଗାନରେ କହୁଛନ୍ତି ବା ନିର୍ବାଚନ ସମୟରେ କହୁଛନ୍ତି କିନ୍ତୁ ତାଙ୍କ କାର୍ଯ୍ୟରେ ନିର୍ବାଚନୀ ହିଂସା ନିର୍ବାଚନୀ ପରବର୍ତ୍ତୀ ହିଂସା ଇଏ କଥାକୁ ସରକାର ତାଙ୍କ ଦଳୀୟ ଆଧାରରେ ଆଖି ବୁଜି ଦେଉଛନ୍ତି, ତାଙ୍କ ଦଳର ନେତାମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏ କଥା ରାଜ୍ୟବାସୀଙ୍କୁ ଜାଣିବାରେ ଅସୁବିଧା ନାହିଁ ଯେ ଆଙ୍କ ନେତା ମନ୍ତ୍ରୀମାନେ MLA ମାନେ ଯାହା ବି କଲେ ତାଙ୍କୁ ସୁରକ୍ଷା ମିଳିବ, ଲୋକ ଡରିକିରି ରହିବେ ଏବଂ ପ୍ରତିବାଦ କରିପାରିବେ ନାହିଁ, ସ୍ୱର ଉଠାଇ ପାରିବେ ନାହିଁ। ଇଏ ଘଟଣା ରାଜ୍ୟରେ କ୍ରମାଗତ ଚାଲିଛି, ଆଉ ଯେତିକି ନିରଙ୍କୁଶଙ୍କର ଶାସନ ମାନେ ଶାସନ ଯେଉଁ ବ୍ୟବସ୍ଥା ଚାଲିଛି ସେତିକି ସେତିକି ଅହଂକାର ବଢ଼ୁଛି ଏବଂ ହିଂସା ବି ବଢ଼ୁଛି। ବିଜେଡି ସରକାରରେ ହିଂସା କରୁଥିବା ବିଧାୟକଙ୍କ ସଂଖ୍ୟା ବହୁତ ଅଧିକା, ଅଧିକାଂଶ ବିଧାୟକ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ମୁଁ ଆପଣଙ୍କୁ ନିକଟ ଅତୀତରେ ଘଟିଥିବା ଗୋଟିଏ କଥା ଆପଣଙ୍କ ଦୃଷ୍ଟିକୁ ଆଣୁଛି। ବିଜେଡ଼ିର ଜଣେ ବରିଷ୍ଠ ନେତା ମୁଖପାତ୍ର ତାଙ୍କ ମନ୍ତବ୍ୟରେ ପିପିଲି ଉପନିର୍ବାଚନ ସମୟରେ ଯେଉଁ ମନ୍ତବ୍ୟ ଦେଲେ, ଯେଉଁ କଥା କହିଲେ, ଶ୍ରୀଯୁକ୍ତ ପ୍ରତାପ ଦେବ
କହିଲେ ଯେଉଁ ହିଂସା ଅଭିଯୋଗ ଆସୁଛି ଆମ ବିରୁଦ୍ଧରେ ଏଇଟା ଆମେ କରୁନୁ, ଏଇଟାକୁ ବିଜେପି ନିଜେ କରିକିରି ଆମ ନାଁ ଦେଇଦେଉଛି। ଆପଣ ଯୋଡ଼ିଏ ଭିଜୁଆଲ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲେ, ଗୋଟିଏ ହେଉଛି ରେଙ୍ଗଳ ବୁଥରେ ଜଣେ ଲୋକକୁ ବାଡ଼େଇକି ବାଡ଼ଉଛନ୍ତି, ଲୋକ ପିଟୁଛନ୍ତି ଏବଂ ପୋଲିସ ସେଠି ଠିଆ ହୋଇଥିବାର ଦୃଶ୍ୟ ଭିଜୁଆଲରେ ଆସିଲା। ଆଉ ଦାଣ୍ଡମକୁନ୍ଦପୁରରେ ଗଣମାଧ୍ୟମର ଜଣେ ପ୍ରତିନିଧିକୁ, ଅର୍ଗସର ଜଣେ ପ୍ରତିନିଧିକୁ ଟଙ୍କା ବାଣ୍ଟୁଥିବା ଜଣେ ନେତା ଛଡ଼େଇ ନେଉଛନ୍ତି, କ୍ୟାମେରା ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ମୁଁ ବୁଝିପାରିଲିନି ପ୍ରତାପ ଦେବଙ୍କର ଏଇ ଯେଉଁ ଭାଷଣ, ଏଇ ଯେଉଁ ମନ୍ତବ୍ୟ, ଏ କାହାକୁ ପୁଷ୍ଟି କଲା ନା ହିଂସା ଭିଆଉଥିବା ଲୋକଙ୍କୁ ଉତ୍ସାହିତ କଲା? ସେ ଜଣେ ବରିଷ୍ଠ ନେତୃତ୍ୱ ମାନେ ବିଜେଡ଼ିର ସରକାରୀ ଦଳର, ସେ ଏଭଳି ମନ୍ତବ୍ୟ, ଦାୟିତ୍ୱହୀନ ମନ୍ତବ୍ୟ ଯେଉଁ ଦେଲେ, ଏଇଟା ସୂଚାଉଛି ସେମାନେ ସବୁ କରି ସବୁ ଅଘଟଣ ଘଟାଇ ଆଇନକୁ ହାତକୁ ନେଇ ତାକୁ ଲୋକଙ୍କ ଭିତରେ ଭ୍ରମ କେମିତି ସୃଷ୍ଟି କରିହେବ ତାର ବାକ୍ଚାତୁରୀ ମଧ୍ୟ ସେ ଯୋଜନାବଦ୍ଧ ଭାବରେ କରୁଛନ୍ତି। ଏଇଟା ଗତ ସପ୍ତାହକ ଭିତରେ ଆମେ ଦେଖିଛେ କଥା। ତେଣୁ ସେମାନେ 21 ବର୍ଷ ନିରଙ୍କୁଶ ଶାସନ ଭିତରେ ଯାହା ଯାହା ସବୁ ଅଘଟଣ ଘଟାଇଛନ୍ତି ତାକୁ ଚପେଇବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଏବଂ ଅନେକ ମର୍ଡର କେସ୍, କିଡନାପ୍ କେସ୍, ରେପ୍ କେସ୍, ମାନେ କିଛି ତାର ତାଲିକା, ଲମ୍ବା ତାଲିକା, ଗୋଟିଏ ଗୋଟିଏ ଘଟଣାରେ ଅତୀତରେ ସରକାର ଯାଇଛି, ଗୋଟିଏ ଗୋଟିଏ ରେପ୍ ଘଟଣାରେ ଆଜି ତ ତାର ମାଳମାଳ ତାଲିକା। ଏବଂ ଆମେ କହୁଛୁ ଅହିଂସା, ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି ଅହିଂସାକୁ ସମ୍ବିଧାନରେ ଯୋଡ଼ି ଦିଅ, ନିଜ ଦଳରେ ତ ଆଚରଣ କରନି, ସରକାର ତ ଆଚରଣ କରନ୍ତୁ, ତାଙ୍କ ପ୍ରଶାସନକୁ, ପୋଲିସକୁ ତ ନିର୍ଦ୍ଦେଶ ଦିଅନ୍ତୁ ଯେ ଆଇନ ତା ବାଟରେ ଯାଉ ବୋଲି। ନା ଆଇନ ବିଜେଡି କର୍ମୀଙ୍କ ପାଇଁ ଅଲଗା, ଆଉ ଅନ୍ୟମାନଙ୍କ ପାଇଁ ଅଲଗା।